ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏସ୍ ରାମପୁର ରାସ୍ତା ଦିନାପାଲି ଛକଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକ ଗର୍ଭନ୍ତ କରିଛି। ମୃତ ଯୁବକ ଜଣକ ହେଲେ ବିନିକା ସହ ପାତିକାରପଡ଼ାର ଗୋବିନ୍ଦ ଗୁରୁ ବୋଲି ଜଣାପଡ଼ିଛି। ମୃତକ ଗୋବିନ୍ଦ ବିଶାରପାଲିରେ ଥିବା ରାଇସ୍ ମେଲୁ କାମ ସାରି ନିଜ ଘରକୁ ଫେରୁଥିବା ବେଳେ ଦିନାପାଲି ଛକରେ ଗୋଟିଏ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା, ଫଳରେ ସେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଉଦ୍ଧାର କରି ବିନିକା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ଏବଂ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଶବକୁ ଧରି ଡାକ୍ତରଖାନା ସମ୍ମୁଖ ରାସ୍ତାକୁ ଅବରୋଧ କରିଥିଲେ। ଅବରୋଧ ଯୋଗୁଁ ବିନିକା ସୋନପୁର ରାସ୍ତା ବନ୍ଦ ରହିଥିଲା। ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୁବର୍ଣ୍ଣପୁର ମିଥୁନ ସାହୁ, ଓଡ଼ିଶା ମୋବାଇଲ ଟିଭି।